ଶ୍ରୀମଦ୍ ଭାଗବତ ଅନୁଯାୟୀ ଅଧାର୍ମିକ ଗଣ ଯେଉଁ ନାନା ପ୍ରକାର ପାପ କାର୍ଯ୍ୟ କରନ୍ତି ତାହାର ଫଳ ସେମାନଙ୍କୁ ଏଠାରେ ଭୋଗ କରିବାକୁ ପଡ଼ିଥାଏ। କି ପାପ କଲେ କେଉଁ ନର୍କ ଲାଭ ହୁଏ ଏବଂ ସେଠାରେ କିପରି ଭୋଗ କଷ୍ଟ ଲାଭ କରିବାକୁ ହୁଏ ତାହା ଆଜି ଆମେ ବିସ୍ତୃତ ରୂପରେ ଜାଣିବା, ଯାହାକି ଭାଗବତ ଶାସ୍ତ୍ରର ଏକ ଉତ୍କୃଷ୍ଟ ପ୍ରମାଣ ଅଟେ। ଏଠାରେ ଅଷ୍ଟାବିଂଶତି ନର୍କର ନାମ ଉଲ୍ଲେଖ କରାଯାଇଛି, ଯାହାକି ସେମାନଙ୍କର ନାମ ଯଥା ତାମିଶ୍ର, ଅନ୍ଧତାମିଶ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସି ପତ୍ରବନ, ଶୁକରମୁଖ, ଅନ୍ଧକୂପ, କୃମି ଭଜନ, ଛନ୍ଦସ, ସପ୍ତଶୃମୀ, ବଜ୍ରକଣ୍ଟକ, ତାଳମଗ୍ଲି, ବୈତରଣୀ, ପୁୟଧ, ପ୍ରାଣରୋଧ ଇତ୍ୟାଦି। ତେବେ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କଲେ କେଉଁ ଫଳ ଭୋଗିବାକୁ ପଡ଼ିଥାଏ। ଅନ୍ୟର ଧନ, ସ୍ତ୍ରୀ ପ୍ରଭୃତି ଅପହରଣ କରିବା ଦ୍ୱାରା ଅତିଶୟ ଅନ୍ଧକାରମୟ ତାମିଶ୍ର ଏବଂ ଗୃହସ୍ୱାମୀକୁ ବାଞ୍ଛନା କରି ତାହାର କଳତ୍ରାଦି ସମ୍ଭବ କରିବା ଫଳରେ ଅତ୍ୟନ୍ତ କ୍ଲେଶଜନକ ଅନ୍ଧତାମିଶ୍ର ନର୍କ ଲାଭ କରିବାକୁ ହୋଇଥାଏ। ଇହ ଲୋକରେ ଯେଉଁମାନେ ସ୍ଥୂଳ ଦେହରେ ମୁଁ ବୁଦ୍ଧି କରି ପ୍ରାଣୀ ହିଂସାଦି ଦ୍ୱାରା ସ୍ତ୍ରୀ ପୁତ୍ର ଆଦି ଭରଣ ପୋଷଣ କରନ୍ତି ସେମାନେ ରୌରବ ନାମକ ନର୍କରେ ପତିତ ହୋଇଥାନ୍ତି। ଯେଉଁମାନେ ପଶୁପକ୍ଷୀ ହତ୍ୟା କରି ପାକ କରନ୍ତି ଅର୍ଥାତ୍ ରୋଷେଇ କରନ୍ତି ଏବଂ ସେଇଗୁଡ଼ିକୁ ଗ୍ରହଣ କରନ୍ତି ଯମଦୂତ ଗଣ ସେମାନଙ୍କୁ କୁମ୍ଭୀପାକ ନାମକ ନର୍କକୁ ନେଇ ତପ୍ତ ଶୈଳରେ ପାକ କରିଥାନ୍ତି, ଅର୍ଥାତ୍ ସେମାନେ ମଧ୍ୟ କଷ୍ଟ ଦେଇଥାନ୍ତି। ବ୍ରହ୍ମଘାତୀ ବ୍ୟକ୍ତି କାଳସୂତ୍ର ନାମକ ନର୍କରେ ପତିତ ହୋଇଥାଏ। ଭ୍ରଷ୍ଟାଚାରୀ, ପାଷାଣ୍ଡ ମତ ଅବଲମ୍ବୀ ବ୍ୟକ୍ତିମାନଙ୍କର ଅସିପତ୍ର ନାମକ ନରକ ଲାଭ ହୋଇଥାଏ। ଯେଉଁ ସମସ୍ତ ରାଜପୁରୁଷ ବିଚାର ରହିତ ହୋଇ ଅଦଣ୍ଡ ଜନଙ୍କୁ ଦଣ୍ଡ ପ୍ରଦାନ କରନ୍ତି ଯମଦୂତ ଗଣ ସେମାନଙ୍କୁ ଶୁକରମୁଖ ନାମକ ନର୍କକୁ ନେଇଯାଇ ଅତିଶୟ ନିର୍ଦ୍ଦୟ ଭାବେ ପ୍ରହାର କରିଥାନ୍ତି। ଭଗବାନ ମନୁଷ୍ୟକୁ ବିବେକ ଅର୍ଥାତ୍ ବୁଦ୍ଧି ଦେଇଥାନ୍ତି, କିନ୍ତୁ ଯେଉଁ ମାନବ ଗଣ ବିବେକ ରହିତ ବିବେକ ଶୂନ୍ୟ ହୋଇ ଅନ୍ୟ ପ୍ରାଣୀଙ୍କୁ କଷ୍ଟ ଦିଅନ୍ତି ସେମାନେ ଯମଦୂତ ଗଣଙ୍କ ଦ୍ୱାରା ଅନ୍ଧକୂପ ନାମକ ନର୍କକୁ ଯାଇ କଷ୍ଟ ଭୋଗ କରିଥାନ୍ତି। ଯେଉଁ ସକଳ ବ୍ୟକ୍ତି ଅତିଥି ପ୍ରଭୃତିଙ୍କୁ ଭକ୍ଷ୍ୟ ଦ୍ରବ୍ୟ ଅର୍ଥାତ୍ ଯାହା ଗ୍ରହଣ କରିବା ଉଚିତ ତାହା ନ ଦେଇ ଅଭକ୍ଷ୍ୟ ଭକ୍ଷ୍ୟ ଦ୍ରବ୍ୟ ଗୁଡ଼ିକୁ ଦେଇଥାନ୍ତି, ସ୍ୱୟଂ ଭୋଗ କରନ୍ତି, ସେମାନଙ୍କୁ କୃମି ଭୋଜନ ନାମକ ନର୍କରେ ନିପତିତ ହୋଇଥାଏ। ଅର୍ଥାତ୍ ଏହା ଅନ୍ୟ ଭାବରେ କହିବାକୁ ଗଲେ ଯେଉଁମାନେ ଅତିଥିମାନଙ୍କୁ ଆମିଷ ମଦ ଆଦି ଦେଇ ତୃପ୍ତ କରିଥାନ୍ତି ସେମାନଙ୍କୁ କୃମି ଭୋଜନ ନାମକ ନର୍କରେ ନିପତିତ ହେବାକୁ ପଡ଼ିଥାଏ। ଚରିବୃତ୍ତି ଫଳରେ ଛନ୍ଦସ, ଅଗମ୍ୟା ସ୍ତ୍ରୀ ଗମନ ଫଳରେ ସପ୍ତଶ୍ରମୀ ଏବଂ ପଶଚାର ଫଳରେ ବଜ୍ରକଣ୍ଟକ ଶାଳମଳି ନାମକ ନରକ ଯନ୍ତ୍ରଣା ଲାଭ ହୋଇଥାଏ। ଅସମୟରେ ମୃଗାଦି ଛଳରେ ପ୍ରାଣୀ ହିଂସା କଲେ ପ୍ରାଣ ନିରୋଧ ଏବଂ ଦମ୍ଭ ପ୍ରକାଶ କରିବା ପାଇଁ ଯଜ୍ଞାଦିର ଅନୁଷ୍ଠାନ କରି ପଶୁବଧ କରି ପଶୁମାନଙ୍କୁ ହତ୍ୟା କରି ସେମାନଙ୍କୁ ପ୍ରାଣବଳି ଦେବା ଦ୍ୱାରା ବୈଶସ ନାମକ ନରକ ଗତି ଲାଭ ହୋଇ ପ୍ରାଣ ନିଃସ୍ୱାର୍ଥ ବିଷ ପ୍ରୟୋଗ ପ୍ରଭୃତି ଫଳରେ ସାର ମେୟାଦନ ଏବଂ ମିଥ୍ୟା ସାକ୍ଷୀ ପ୍ରଦାନ ଆଦି ଦ୍ୱାରା ଜୀବିକା ନିର୍ବାହ ଫଳରେ ଅବିଚି ନାମକ ନର୍କ ଲାଭ ହୋଇଥାଏ। ସୁରାପାନ ଅର୍ଥାତ୍ ମଦ୍ୟପାନ କଲେ ଅୟପାନ ଓ ଗୁରୁଜନ ମାନଙ୍କର ମର୍ଯ୍ୟାଦା ଲଙ୍ଘନ କଲେ କ୍ଷାର କର୍ଦ୍ଧମ ନାମକ ନରକ ଗତି ହୋଇଥାଏ। ଆଶ୍ରିତ ପଶୁପକ୍ଷୀ ମାନଙ୍କୁ କୌଣସି ପ୍ରଲୋଭନ ଦେଖାଇ ଶୂଳସୂତ୍ରାଦିରେ ବିଦ୍ଧ କଲେ ଶୂଳପ୍ରୋତ ନାମକ ନର୍କ ଏବଂ ପରପୀଡ଼କ ମାନଙ୍କର ଦଣ୍ଡସୁକ ନାମକ ନର୍କ ପ୍ରାପ୍ତ ହୋଇଥାଏ। ପ୍ରାଣୀମାନଙ୍କୁ ଗୃହାଦିରେ ଅବରୁଦ୍ଧ କରି ପୀଡ଼ା ପ୍ରଦାନ କଲେ ଅବଟ ନିରୋଧନ ଏବଂ ଅତିଥି ଓ ଅଭ୍ୟାଗତଙ୍କ ପ୍ରତି ରୋଷ ଓ ଦ୍ୱେଷ ପ୍ରଦର୍ଶନ କଲେ ପର୍ଯ୍ୟାବର୍ତ୍ତନ ଏବଂ ଧନ ମଦ ହୋଇ ଧନ ସଂରକ୍ଷଣ ଚିନ୍ତାର ବ୍ୟକ୍ତି ଶୁଚିମୁଖ ନାମକ ନର୍କରେ ପତିତ ହୋଇଥାଏ। ଏହା ଥିଲା ଅଷ୍ଟାବିଂଶତି ନର୍କର ସଂକ୍ଷିପ୍ତ ବିବରଣୀ। ତେବେ ଆସନ୍ତୁ ଜାଣିବା ଆମେ ମୃତ୍ୟୁ ପରେ କିଭଳି ଭାବରେ କଷ୍ଟ ପାଇବା ଏବଂ ତାହା ଦେଖିବା ଏହି ଭିଡ଼ିଓରେ।
है।